ଆଜି ଆମେ ପଢ଼ିବା ସମାସ। ଦୁଇ ବା ତତୋଧିକ ଶବ୍ଦରେ ମିଶି ବନିଥିବା ସାର୍ଥକ ଶବ୍ଦକୁ ସମାସ କହନ୍ତି। କ'ଣ ନା ଦୁଇ ବା ତତୋଧିକ ମାନେ ଦୁଇରୁ ଅଧିକ ଶବ୍ଦ ମିଶି ବନିଥିବା ସାର୍ଥକ ଶବ୍ଦକୁ ଆମେ ସମାସ କହିବା। ଦ୍ୱିତୀୟରେ ଦେଖିବା ବର୍ଣ୍ଣର ମିଳନରେ ସନ୍ଧି ବନିଥାଏ, ଶବ୍ଦର ମିଳନରେ ସମାସ ବନିଥାଏ। ତାହେଲେ ଏଠି ବର୍ଣ୍ଣର ମିଳନରେ ବନିଥାଏ ସନ୍ଧି ଆଉ ଶବ୍ଦର ମିଳନରେ ବନିଥାଏ ସମାସ। ତାହେଲେ ସମାସ ଶବ୍ଦର ମିଳନରେ ବନିଥାଏ। ଯେଉଁ ବାକ୍ୟାଂଶ ଦ୍ୱାରା ଆମେ ସମାସ ପ୍ରକ୍ରିୟା କରିଥାଉ ତାହାକୁ ସମାସ ବାକ୍ୟ ବା ବ୍ୟାସ ବାକ୍ୟ କହିଥାଉ। ତାପରେ ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କହନ୍ତି। ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କହିଥାନ୍ତି। ଆମେ ସମାସର ପ୍ରକାର ଭେଦ ଦେଖିବା। ସମାସକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅବ୍ୟୟଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଓ ବହୁବ୍ରୀହି ସମାସ। ଏବେ ଆମେ ଏହି ସମାସ ବିଷୟରେ ପଢ଼ିବା। ପ୍ରଥମ ପଢ଼ିବା ଅବ୍ୟୟଭାବ ସମାସ। ଅବ୍ୟୟଭାବ ସମାସ କାହାକୁ କୁହାଯାଏ? ଯେଉଁ ସମାସର ପ୍ରଥମ ପଦ ପ୍ରଧାନ ହୋଇଥାଏ ତାହାକୁ ଅବ୍ୟୟଭାବ ସମାସ କୁହାଯାଏ। ମାନେ ଯେଉଁ ସମାସର ପ୍ରଥମ ପଦଟି ପ୍ରଧାନ ହୋଇଥାଏ ତାହାକୁ ଅବ୍ୟୟଭାବ ସମାସ କୁହାଯାଏ। ଏଠି ସାଧାରଣତଃ ପ୍ରଥମ ପଦଟି ଛୋଟ ହୋଇଥାଏ ବା ପ୍ରଧାନ ହୋଇଥାଏ ଆଉ ପ୍ରଥମ ପଦ ଉପସର୍ଗ ହୋଇଥାନ୍ତି। ଉପସର୍ଗ ଆମ ସଂସ୍କୃତରେ କେତୋଟି ଅଛି? 20ଟି ଉପସର୍ଗ ଅଛି। ଉପସର୍ଗ 20ଟି ଅଛି। ଉପସର୍ଗ କୋଉଗୁଡ଼ା? ପ୍ରତି, ପ୍ର, ପରା, ଅପ ଏଗୁଡ଼ିକ ହେଉଛି ଉପସର୍ଗ। ତାପରେ ଏହାର ଉଦାହରଣ ଦେଖିବା ଅବ୍ୟୟଭାବ ସମାସର। ପ୍ରତିଦିନ, ପ୍ରତି ଆଉ ଦିନ, ପ୍ରତିଦିନ, ଆଜନ୍ମ, ଆଜନ୍ମ, ମହର୍ଷି, ଯୁକ୍ତ ହର୍ଷି, ମହର୍ଷି, ପ୍ରତିକୂଳ, ପ୍ରତି ଯୁକ୍ତ କୂଳ, ପ୍ରତିକୂଳ। ଏହାପରେ ଆଉ ଗୋଟେ ହେଉଛି ଗୋଟିଏ ପଦ ବାରମ୍ବାର ଆସିଲେ ଏଠି କ'ଣ ହୁଏ ନା ଅବ୍ୟୟଭାବ ସମାସ ହୁଏ। ଯେପରି ଦିନକୁ ଦିନ, ଦିନ, ହାତକୁ ହାତ, ଯୁକ୍ତ ହାତ, ଏଇଗୁଡ଼ିକ ସବୁ ଆମେ ଅବ୍ୟୟଭାବ ସମାସ କହିବା। ତାପରେ ପଢ଼ିବା ତତ୍ପୁରୁଷ ସମାସ। ଯେଉଁ ସମାସରେ ଦ୍ୱିତୀୟ ପଦ ପ୍ରଧାନ ହୋଇଥାଏ, ଏଠି ଆମେ ଦେଖିଲେ ପ୍ରଥମ ପଦ ପ୍ରଧାନ ଅବ୍ୟୟଭାବ ସମାସରେ ଏବଂ ତତ୍ପୁରୁଷ ସମାସ ଦେଖିବା ଦ୍ୱିତୀୟ ପଦ ପ୍ରଧାନ ହୋଇଥାଏ ତଥା କାରକ ଲୁପ୍ତ ହୋଇଯାଇଥାଏ। ଏଠାରେ କାରକ ଲୁପ୍ତ ହୋଇଯାଇଥାଏ ତାହାକୁ ଆମେ ତତ୍ପୁରୁଷ ସମାସ କହିବା। କାରକ କୋଉଗୁଡ଼ା? ଯେଉଁଟାକି ରୁ ମାନଙ୍କୁ, କୁ, ରେ, ଠାରେ ଏଗୁଡ଼ା ହେଉଛି ସବୁ କାରକ। ଆମେ ତତ୍ପୁରୁଷ ସମାସର ଉଦାହରଣ ଦେଖିବା। ରାଜାଙ୍କ ପୁତ୍ର କ'ଣ ହେଉଛି? ରାଜପୁତ୍ର। ଶିବଙ୍କ ଆଳୟ, ଶିବାଳୟ। ପୁରୁଷରେ ଉତ୍ତମ, ପୁରୁଷୋତ୍ତମ। ପାପରୁ ମୁକ୍ତ, ପାପମୁକ୍ତ। ଏଗୁଡ଼ା ହେଉଛି ତତ୍ପୁରୁଷ ସମାସର କିଛି ଉଦାହରଣ। ତାପରେ ତତ୍ପୁରୁଷ ସମାସକୁ ସାଧାରଣତଃ 6 ଭାଗରେ ଭାଗ କରାଯାଇଛି। ଯଥା କର୍ମ ତତ୍ପୁରୁଷ, କରଣ ତତ୍ପୁରୁଷ, ସମ୍ପ୍ରଦାନ ତତ୍ପୁରୁଷ, ଉପାଦାନ ତତ୍ପୁରୁଷ, ସମ୍ବୋଧ ତତ୍ପୁରୁଷ, ଅଧିକରଣ ତତ୍ପୁରୁଷ। ଏହିସବୁ ତତ୍ପୁରୁଷରେ ଗୋଟେ ଜିନିଷ ଲୋପ ପାଇଥାଏ। ଯେପରି କର୍ମ ତତ୍ପୁରୁଷରେ କ ଲୋପ ପାଇଥାଏ, ଆଉ କରଣ ତତ୍ପୁରୁଷରେ ରୁ ଲୋପ ପାଇଥାଏ, ସମ୍ପ୍ରଦାନ ତତ୍ପୁରୁଷରେ ପାଇଁ ଲୋପ ପାଇଥାଏ, ଉପାଦାନ ତତ୍ପୁରୁଷରେ ରୁ ଲୋପ ପାଇଥାଏ, ଆଉ ସମ୍ବୋଧ ତତ୍ପୁରୁଷରେ ରେ ଆଉ ର ଲୋପ ପାଇଥାଏ, ଆଉ ଅଧିକରଣ ତତ୍ପୁରୁଷରେ ରେ ଉପରେ ଲୋପ ପାଇଥାଏ। ତାପରେ ଆମେ ଦେଖିବା କର୍ମଧାରୟ ସମାସ। ଯେଉଁ ସମାସର ଦ୍ୱିତୀୟ ପଦ ପ୍ରଧାନ ହୋଇଥାଏ
ଦ୍ୱିତୀୟ ପଦ ପ୍ରଧାନ ହୋଇଥାଏ ତଥା ପ୍ରଥମ ପଦ ଓ ଦ୍ୱିତୀୟ ପଦରେ ଉପମାନ ଉପମେୟ ତଥା ବିଶେଷଣ ଓ ବିଶେଷର ସମ୍ବନ୍ଧ ହୋଇଥାଏ ତାହାକୁ କର୍ମଧାରୟ ସମାସ କୁହାଯାଏ। ଏହାର ଟ୍ରିକ୍ ହେଉଛି ପ୍ରଥମ ପଦ ସବୁବେଳେ ବିଶେଷଣ ହୋଇଥାଏ ଆଉ ଦ୍ୱିତୀୟ ପଦ ସବୁବେଳେ ତୁଳନା କରାଯାଇଥାଏ ତଥା ପୂର୍ଣ୍ଣ ଅଟେ ଚନ୍ଦ୍ର କ'ଣ ହୋଇଛି ପୂର୍ଣ୍ଣ ଚନ୍ଦ୍ର ସେ ରୁଦ୍ର ସେ ସୁନ୍ଦର ରୁଦ୍ର ସୁନ୍ଦର। ତାପରେ ଆମେ ପଢ଼ିବା ଦ୍ୱିଗୁ ସମାସ ଯେଉଁ ସମାସର ପ୍ରତ୍ୟେକ ପ୍ରଥମ ପଦ ସଂଖ୍ୟାବାଚକ ହୋଇଥାଏ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଯେଉଁ ସମାସର ପ୍ରଥମ ପଦ ସବୁବେଳେ ସଂଖ୍ୟାବାଚକ ହୋଇଥାଏ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଉଦାହରଣ ସ୍ୱରୂପ ସପ୍ତ ଋଷିଙ୍କ ସମାହାର ହେଉଛି ସପ୍ତର୍ଷି, ପଞ୍ଚବଟର ସମାହାର ହେଉଛି ପଞ୍ଚବଟୀ, ତିନି କୋଣର ସମାହାର ହେଉଛି ତ୍ରିକୋଣ। ଏଠି କ'ଣ ଦେଖିଲେ ଯେଉଁଟା ପ୍ରଥମ ପଦ କ'ଣ ସଂଖ୍ୟାବାଚକ ସପ୍ତ ପଞ୍ଚ ତ୍ରି ଏଗୁଡ଼ିକ ସବୁ ସଂଖ୍ୟାବାଚକ ତେଣୁ ଏଗୁଡ଼ିକୁ ଦ୍ୱିଗୁ ସମାସ କୁହାଯାଏ। ତାପରେ ଦେଖିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ପ୍ରଧାନ ହୋଇଥାନ୍ତି। ଏହି ସମାସରେ ଉଭୟ ପଦ ପ୍ରଧାନ ହୋଇଥାନ୍ତି। ଯେଉଁ ସମାସକୁ ବିଗ୍ରହ କଲା ପରେ ଓ ଏବଂ ଅଥବା କିମ୍ବା ଏସବୁ ପଦ ଲାଗିଥାଏ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏହା ଟ୍ରିକ୍ ହେଉଛି ଏହି ସବୁବେଳେ ଉଭୟ ପଦ ଦୁହିଁଙ୍କର ଓଲଟା ହୋଇଥାଏ ତଥା ଉଦାହରଣ ହେଉଛି ପାପ ଓ ପୁଣ୍ୟ ଧନ ଓ ଜୀବନ ଏହିସବୁ ଦ୍ୱନ୍ଦ୍ୱ ସମାସର ଉଦାହରଣ। ତାପରେ ଆମେ ପଢ଼ିବା ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ କୌଣସି ପଦ ପ୍ରଧାନ ହୋଇନଥାନ୍ତି ଦୁଇ ପଦ ମିଶି କୌଣସି ତୃତୀୟ ପଦକୁ ସଂକେତ କରିଥାଏ। ଏହାର ଉଦାହରଣ ହେଉଛି ବିଗ୍ରହ କଲେ ତୃତୀୟ ଅର୍ଥ ବାହାରିଥାଏ ଦୁଇଟି ଅର୍ଥ ମିଶାଇକି ବାହାର କଲେ ତୃତୀୟ ଅର୍ଥ ବାହାରିଥାଏ ତଥା ଚକ୍ର ପାଣିରେ ଯାହାର ଚକ୍ରପାଣି, ଓଟ ପରି ମୁହଁ ଯାହାର ଓଟ ମୁହାଁ। ସେହିପରି ଗୋଟେ ଉଦାହରଣ ହେଉଛି ଦଶାନନ, ଯେପରି 10ଟା ଆନନ ଯାହାର ତାକୁ କୁହାଯାଏ ଦଶାନନ ମାନେ 10ଟି ମୁଣ୍ଡ ଯାହାର 10ଟି ମୁଣ୍ଡ ଗୋଟିଏ କଥା ବୁଝୁଥିଲା ବେଳେ ଦଶାନନ ଯାହାକି ରାବଣକୁ ବୁଝାଉଛି